ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ସଂସ୍କୃତ ଶିକ୍ଷାୟତନର ଏ ପ୍ରକୋଷ୍ଠ ମଧ୍ୟକୁ ସ୍ୱାଗତ। ପିଲାମାନେ, ଆମେ ଯୁଧିଷ୍ଠିର ଯକ୍ଷ ସମ୍ବାଦର ପଦ୍ୟ ବିଭାଗ, ଯେଉଁ ଦଶମ ଶ୍ରେଣୀ ସାହିତ୍ୟ, ସଂସ୍କୃତ ସାହିତ୍ୟ ମଞ୍ଜରୀର ପଦ୍ୟ ବିଭାଗରୁ ଯୁଧିଷ୍ଠିର ଯକ୍ଷ ସମ୍ବାଦର 8 ଶ୍ଲୋକ ପର୍ଯ୍ୟନ୍ତ ଆମେ ପଢ଼ି ସାରିଥିଲେ। ଆମେ ଆଜି 9 ଶ୍ଲୋକ ଠାରୁ ଆରମ୍ଭ କରିବା। ହେଲା, ଯକ୍ଷ ଏବଂ ଯୁଧିଷ୍ଠିରଙ୍କର ଯେଉଁ ପ୍ରଶ୍ନ ଉତ୍ତର, ସେଗୁଡ଼ିକ ଆମେ ପଢ଼ୁଥିଲେ। ତାହେଲେ 9 ଶ୍ଲୋକରେ ଥିଲା, ଯକ୍ଷ ଉବାଚ, ଯକ୍ଷ ପଚାରିଲେ ଯେ କଃ ଶତ୍ରୁ ଦୁର୍ଜୟ ପୁଂସା। ପ୍ରଥମ କ୍ୱେଶ୍ଚିନ୍। ଦ୍ୱିତୀୟ କ୍ୱେଶ୍ଚିନ୍, କଶ୍ଚ ବ୍ୟାଧିରନନ୍ତକଃ କୀଦୃଶଶ୍ଚ ସ୍ମୃତଃ ସାଧୁଃ ରସାଧୁଃ କୀଦୃଶଃ ସ୍ମୃତଃ। ହେଲା, ଚାରୋଟି କ୍ୱେଶ୍ଚିନ୍ ପିଲାମାନେ ଏଠି ଅଛି। ତାହେଲେ ଏଠି ଶତ୍ରୁ ହେଲା ପୁଲ୍ଲିଙ୍ଗ, ତେଣୁ କହ ଲାଗିଛି। କହ ଦୁର୍ଜୟ ଶତ୍ରୁ ପୁଂସା। ପୁଂସା ମାନେ ପୁରୁଷର, ହେଲା, ପୁରୁଷର ବା ମନୁଷ୍ୟର। କହ ଶତ୍ରୁ ଦୁର୍ଜୟ, କେଉଁ ଶତ୍ରୁ ଦୁର୍ଜୟ? ଦୁର୍ଜୟ, ଦୁଃଯୁକ୍ତ ଜୟ, ଦୁର୍ଜୟ। ଦୁଃଖେନ ଜୟତେ ଇତି, ମାନେ ବହୁ କଷ୍ଟରେ ଜୟ କରାଯାଇପାରିବ। ପୁରୁଷର ଏପରି କିଏ ଶତ୍ରୁ ଅଛି ଯେ ଯାହାକୁ ବହୁ କଷ୍ଟରେ ଜୟ କରାଯାଇପାରିବ? କଶ୍ଚ ବ୍ୟାଧି ରନନ୍ତକଃ। ସନ୍ଧି ବିଚ୍ଛେଦ କରିଦେବା। କଶ୍ଚ, କହ ଯୁକ୍ତ ଚ, ବ୍ୟାଧି ଯୁକ୍ତ ଅନନ୍ତକଃ। ଅନନ୍ତକଃ, ଅବିଦ୍ୟମାନମ୍ ଅନ୍ତମ୍ ଯସ୍ମିନ୍ ତତ୍, ନିଷେଧାର୍ଥକ ବହୁବ୍ରୀହି। ହେଲା, ଯାହାର ଶେଷ ନାହିଁ, ଅବିଦ୍ୟମାନମ୍ ଅନ୍ତଃ। ହେଲା, ତାହେଲେ କଶ୍ଚ ବ୍ୟାଧି। ବ୍ୟାଧି ମାନେ ଶାରୀରିକ ରୋଗ। ପିଲାମାନେ, ରୋଗ, ମାନସିକ ରୋଗ ବି ଅଛି, ତାକୁ ଆଧି କୁହାଯାଏ। କିନ୍ତୁ ବ୍ୟାଧି ହେଲା କଣ? ଶାରୀରିକ ରୋଗ। କଶ୍ଚ, କେଉଁ ବ୍ୟାଧି ଯିଏକି ଅନନ୍ତକଃ, ମାନେ ତାର ଶେଷ ନାହିଁ? ଏପରି କୋଉ ରୋଗ ଅଛି ଯାହାର ଅନ୍ତ ନାହିଁ, ଶେଷ ନାହିଁ? ତୃତୀୟ କ୍ୱେଶ୍ଚିନ୍, କଶ୍ଚ କୀଦୃଶଶ୍ଚ ସ୍ମୃତଃ ସାଧୁ। ଏଇଠି ସନ୍ଧି ବିଚ୍ଛେଦ କରିଦେବା। ସାଧୁଃ ଯୁକ୍ତ ଅସାଧୁଃ। ହେଲା, ତାହେଲେ କୀଦୃଶଶ୍ଚ ସ୍ମୃତଃ ସାଧୁଃ, ଏଇଠି ରହିଯିବା। କୀଦୃଶଶ୍ଚ, ସନ୍ଧି ବିଚ୍ଛେଦ କଲେ ହବ କୀଦୃଶଃ ଯୁକ୍ତ ଚ, ସ୍ମୃତଃ ମନେ ରଖିବା, ସ୍ମୃ ଯୁକ୍ତ ତ, ସାଧୁଃ। ତାହେଲେ ସାଧୁ ବୋଲି ଆମେ କାହାକୁ ମନେ ରଖିବା? ତାମାନେ ସାଧୁ କିଏ ସେ? ସାଧୁ ବୋଲି ଆମେ କାହାକୁ କହିବା? ଅସାଧୁଃ କୀଦୃଶଃ ସ୍ମୃତଃ। ଅସାଧୁଃ କୀଦୃଶଃ ସ୍ମୃତଃ, ଅସାଧୁ କାହାକୁ ଆମେ ଅସାଧୁ ବୋଲି ମନେ ପକେଇବା? ହେଲା, ଅସାଧୁ କିଏ, ସାଧୁ କିଏ? ତାହେଲେ ଏଠି ଚାରିଟା କ୍ୱେଶ୍ଚିନ୍। ପୁରୁଷର ଦୁର୍ଜୟ ଶତ୍ରୁ କିଏ? କେଉଁ ରୋଗର ଶେଷ ନାହିଁ? କାହାକୁ ଆମେ ସାଧୁ ବୋଲି ମନେ ରଖିବା ବା ସ୍ମରଣ କରିବା? ଆଉ ଅସାଧୁ ବୋଲି କାହାକୁ ମନେ ରଖିବା? ଯୁଧିଷ୍ଠିର ଉବାଚ, ଯୁଧିଷ୍ଠିର ତାର ଉତ୍ତର ଦେଲେ, କ୍ରୋଧ ସୁଦୁର୍ଜୟ ଶତ୍ରୁଃ। ଏଠି ସନ୍ଧି ବିଚ୍ଛେଦ କରିଦିଅ। ଶତ୍ରୁଃ ଯୁକ୍ତ ଲୋଭ। ତାହେଲେ କ୍ରୋଧ ହଉଛି ଗୋଟେ ସୁଦୁର୍ଜୟ ଶତ୍ରୁଃ, ମାନେ ବହୁ କଷ୍ଟରେ ଜୟ କରିପାରୁଥିବା, ଜୟ ହୋଇପାରୁଥିବା ଶତ୍ରୁ କିଏ? କ୍ରୋଧ। ତାମାନେ କ୍ରୋଧକୁ ସହଜରେ ଜୟ କରି ହୁଏ ନାହିଁ। ସେହିପରି ଲୋଭ ବ୍ୟାଧି ଅନନ୍ତକଃ। ଲୋଭ ହଉଛି ଗୋଟେ ଏପରି ବ୍ୟାଧି ବା ରୋଗ ଯାହାକି ଅନନ୍ତକଃ। ଅନନ୍ତକ ମାନେ ତାର ଶେଷ ନାହିଁ, ଅନ୍ତ ନାହିଁ। ବୁଝିପାରିଲ? କ୍ରୋଧ ହଉଛି ଗୋଟେ ସୁଦୁର୍ଜୟ ଶତ୍ରୁ ଯାହାକୁ ସହଜରେ ଜୟ କରିହେବ ନାହିଁ। ହେଲା, ଲୋଭ ହଉଛି ଏପରି ଏକ ରୋଗ ଯାହାକି ଯାହାର ଶେଷ ନାହିଁ। ସର୍ବଭୂତ ହିତଃ ସାଧୁଃ। ସର୍ବଭୂତ ହିତ, ସର୍ବଭୂତ ସମସ୍ତ ବର୍ତ୍ତମାନ, ଭୂତ କହିଲେ ବର୍ତ୍ତମାନ, ହିତ କହିଲେ ମଙ୍ଗଳକାରୀ। ତାହେଲେ ସମସ୍ତ ବର୍ତ୍ତମାନର ମଙ୍ଗଳକାରୀ, ମାନେ ସବୁ ସମୟରେ ଯିଏ ମଙ୍ଗଳ ଚିନ୍ତା କରେ, ସେ ହେଉଛନ୍ତି ସାଧୁଃ। ସେଠି ସନ୍ଧି ବିଚ୍ଛେଦ କରିଦିଅ। ସାଧୁଃ ଯୁକ୍ତ ଅସାଧୁଃ ଯୁକ୍ତ ନିର୍ଦ୍ଦୟ। ହେଲା, ତାହେଲେ ସର୍ବଭୂତ ହିତଃ ସାଧୁଃ। ସାଧୁ ହଉଛନ୍ତି କଣ ନା ସମସ୍ତ ବର୍ତ୍ତମାନର ମଙ୍ଗଳକାରୀ। ସବୁ ସମୟରେ ସେ ମଙ୍ଗଳ ହିଁ ଚିନ୍ତା କରନ୍ତି ଅନ୍ୟମାନଙ୍କର। କିନ୍ତୁ ଅସାଧୁଃ କଣ ସେ? ନିର୍ଦ୍ଦୟ ସ୍ମୃତଃ। ନିର୍ଦ୍ଦୟ, ନାସ୍ତି ଦୟା ଯସ୍ୟ ସଃ, ବହୁବ୍ରୀହି ସମାସ। ଅସାଧୁ, ନ ସାଧୁ, ନ ତତ୍ପୁରୁଷ ସମାସ। ତାହେଲେ ଅସାଧୁ କାହାକୁ ଆମେ ମନେ ରଖିବା? ଯେ କି ନିର୍ଦ୍ଦୟ ବ୍ୟକ୍ତି। ଅସାଧୁ ହଉଛନ୍ତି ନିର୍ଦ୍ଦୟ, ଦୟା ନାହିଁ ଯାହାର। ହେଲା, ଅସାଧୁକୁ କେମିତି ଜାଣିବା ଆମେ? ନିର୍ଦ୍ଦୟ ବ୍ୟକ୍ତି ଯିଏ, ତାକୁ ଅସାଧୁ ବୋଲି ଜାଣିବା। ତାହେଲେ କ୍ରୋଧ ରୂପକ ଶତ୍ରୁ ସହଜରେ ଜୟ କରି ହୁଏ ନାହିଁ। ଲୋଭ ରୂପକ ବ୍ୟାଧିର ଶେଷ ନାହିଁ। ସମସ୍ତ ବର୍ତ୍ତମାନରେ ମଙ୍ଗଳକାରୀ ହଉଛନ୍ତି ସାଧୁ। ଆଉ ଅସାଧୁ କିଏ ନା ନିର୍ଦ୍ଦୟ ବ୍ୟକ୍ତି ହିଁ ଅସାଧୁ। ବୁଝିହେଲା? ତାହେଲେ ଯୁଧିଷ୍ଠିରଙ୍କର ଚାରୋଟି ଯାକ ସମୁଚିତ ଆନ୍ସର ଆମେ ଶୁଣି ସାରିଲେ। ଏବେ ପୁଣି ଥରେ ଯକ୍ଷ ପ୍ରଶ୍ନ କଲା ଚାରୋଟି ପ୍ରଶ୍ନ ପୁଣି ଯେ ଯକ୍ଷ ଉବାଚ, ଯକ୍ଷ କହିଲେ, କହ ପଣ୍ଡିତ ପୁମାନ୍ ଜ୍ଞେୟୋ। ତାହେଲେ କହ ପଣ୍ଡିତ, ପଣ୍ଡିତ କିଏ ସେ? ପୁମାନ୍, ପୁରୁଷ ମାନଙ୍କ ଭିତରେ, ଜ୍ଞେୟୋ ଅର୍ଥାତ୍ ଜାଣିବା। ଆମେ ପୁରୁଷ ମାନଙ୍କ ଭିତରେ କାହାକୁ ପଣ୍ଡିତ ବୋଲି ଜାଣିପାରିବା? ନାସ୍ତିକଃ କଃ ପ୍ରକୀର୍ତ୍ତିତଃ। ନାସ୍ତିକଃ, ନ ଯୁକ୍ତ ଆସ୍ତିକଃ, ନାସ୍ତିକଃ କଃ ପ୍ରକୀର୍ତ୍ତିତଃ। ପ୍ରକୀର୍ତ୍ତିତ ମାନେ ବର୍ଣ୍ଣିତ, ପ୍ରଯୁକ୍ତ କୀର୍ତ୍ତି ଯୁକ୍ତ ତ। ତାହେଲେ ନାସ୍ତିକ କିଏ ବୋଲି ବର୍ଣ୍ଣିତ। ବର୍ଣ୍ଣିତ ମାନେ ପୁରାଣ ଆଉ ଶାସ୍ତ୍ର ଆଦିରେ ନାସ୍ତିକ ର ରୂପ କଣ ଦିଆଯାଇଛି, ନାସ୍ତିକକୁ କିପରି ରୂପ ଦିଆଯାଇଛି, ନାସ୍ତିକ କିପରି ଭାବରେ ବର୍ଣ୍ଣିତ ହେଇଛନ୍ତି। ଆଉ କହ ମୂର୍ଖ, କିଏ ମୂର୍ଖ? ହେଲା, ସଂସାର ଭିତରେ ମୂର୍ଖ କିଏ? କଶ୍ଚ କାମୋହ ସ୍ୟାତ୍। କାମୋହ, କାମ ମାନେ କାମନା, ଇଚ୍ଛା। କଶ୍ଚ, କହ ଯୁକ୍ତ ଚ, ସ୍ୟାତ୍। ତାହେଲେ କାମନା କଣ ହେଇପାରେ, ଇଚ୍ଛା କଣ ହେଇପାରେ? ଆଉ କୋ ମତ୍ସର ଇତି ସ୍ମୃତଃ। ମତ୍ସର, ଅନ୍ୟକୁ ଈର୍ଷା କରିବା, ନ ସହି ପାରିବା। କୋ ମତ୍ସର, ସନ୍ଧି ବିଚ୍ଛେଦ କର, କହ ଯୁକ୍ତ ମତ୍ସର, ଇତି ଯୋଗେ ପ୍ରଥମା ବିଭକ୍ତି। ତାହେଲେ ମତ୍ସର କଣ ବୋଲି ଆମେ ମନେ ରଖିବା? ଯୋଉ ଈର୍ଷା, ଅସୂୟା, ଏ ଭାବଟା କଣ ବୋଲି ଆମେ କାହାକୁ ଚିନ୍ତା କରିବା? ତାହେଲେ ପୁରୁଷ ମାନଙ୍କ ଭିତରେ କିଏ ପଣ୍ଡିତ, କିଏ ନାସ୍ତିକ, କିଏ ମୂର୍ଖ, କାମନା କଣ ଆଉ ମତ୍ସର କଣ? ହେଲା, ପାଞ୍ଚଟା କୋଶ୍ଚିନ୍ ହେଇଯାଉଛି, କିନ୍ତୁ ତାର ଉତ୍ତର କେମିତି ଆମେ ଦେଖିବା। ଦେଖ ଯୁଧିଷ୍ଠିର କଣ କହିଲେ। ଯୁଧିଷ୍ଠିର କହିଲେ, ଧର୍ମଜ୍ଞ ପଣ୍ଡିତଃ ଜ୍ଞେୟଃ। ଧର୍ମଜ୍ଞ, ଧର୍ମଂ ଜାନାତି ଯଃ, ଉପପଦ ତତ୍ପୁରୁଷ ସମାସ। ତାହେଲେ ଧର୍ମକୁ ଜାଣେ ଯିଏ, ନାଇଁ ବା ଧର୍ମେ ଜ୍ଞ, ଯିଏ ଧର୍ମରେ ଜ୍ଞାତା, ଧର୍ମର ଜ୍ଞାତା। ତାହେଲେ ଧର୍ମଜ୍ଞ ପଣ୍ଡିତଃ ଜ୍ଞେୟଃ, ପଣ୍ଡିତଃ ଯୁକ୍ତ ଜ୍ଞେୟଃ। ତାହେଲେ ଧର୍ମଜ୍ଞ, ଆମେ ପଣ୍ଡିତ ବ୍ୟକ୍ତି କାହାକୁ ଚିହ୍ନିବା ନା ଧର୍ମଜ୍ଞ ବ୍ୟକ୍ତି, ଯିଏ ଧର୍ମ ଜାଣିଛି, ଧର୍ମ ଆଚରଣ କରୁଛି, ତାକୁ ଆମେ ପଣ୍ଡିତ ବୋଲି ଜାଣିବା। ନାସ୍ତିକଃ ମୂର୍ଖଃ ଉଚ୍ୟତେ। ସେଠି ପ୍ରଶ୍ନ ଥିଲା କହ ମୂର୍ଖଃ, ପୁଣି ନାସ୍ତିକଃ କହ। ତେଣୁ ଦିଟା ପ୍ରଶ୍ନର ଗୋଟେ ଉତ୍ତର ଏଠି। ନାସ୍ତିକଃ ମୂର୍ଖଃ ଉଚ୍ୟତେ। ନାସ୍ତିକ, ସନ୍ଧି ବିଚ୍ଛେଦ କରିଦବ, ନାସ୍ତିକଃ ଯୁକ୍ତ ମୂର୍ଖଃ। ତାହେଲେ ମୂର୍ଖକୁ ଆମେ କଣ କହିବା? ନାସ୍ତିକ। ବା ନାସ୍ତିକକୁ ଆମେ କଣ କହିପାରିବା? ମୂର୍ଖ। ତାହେଲେ ସେଠି ଦିଟା ପ୍ରଶ୍ନର ଉତ୍ତର ଏଇ ଗୋଟିକ। ନ ଯୁକ୍ତ ଆସ୍ତିକଃ ନାସ୍ତିକଃ। ନାସ୍ତିକ ଆମେ କାହାକୁ କହୁ? ଈଶ୍ୱରଙ୍କ ଅସ୍ତିତ୍ୱକୁ ଅସ୍ୱୀକାର କରୁଥିବା ବ୍ୟକ୍ତି ନାସ୍ତିକ। ତାହେଲେ ସେଭଳି ଲୋକକୁ ଆମେ ମୂର୍ଖ କହୁ। ପୁଣି ମୂର୍ଖ ଆମେ କାହାକୁ କହିବା ନା ନାସ୍ତିକ ବ୍ୟକ୍ତିକୁ। ତେଣୁ ଦିଟା ପ୍ରଶ୍ନର ଉତ୍ତର ହଉଛି ଏଇଆ। ଉଚ୍ୟତେ ମାନେ କହିବା। ହେଲା, ନାସ୍ତିକଃ ମୂର୍ଖଃ ଉଚ୍ୟତେ ବା ମୂର୍ଖଃ ନାସ୍ତିକଃ ଉଚ୍ୟତେ। ତାପରେ ସେ ପଚାରିଥିଲେ କାମନା କଣ, କାମହ କଣ? ନା କାମହ ସଂସାର ହେତୁଶ୍ଚ। ସଂସାର ହେତୁ, ହେତୁ ମାନେ କାରଣ, ହେତୁ ଯୁକ୍ତ ଚ। ଏଠି ସନ୍ଧି ବିଚ୍ଛେଦ କରିଦିଅ, ସଂସାର ହେତୁ ଯୁକ୍ତ ଚ। ତାହେଲେ ସଂସାରରେ ବଞ୍ଚିବା ପାଇଁ ଯୋଉ ହେତୁ ବା କାରଣ, ତାହା ହଉଛି କାମନା ବା ବାସନା। ହେଲା, ସଂସାରରେ ବଞ୍ଚିବା ପାଇଁ ଯୋଉ ଇଚ୍ଛା ବା କାମନା, ତାହା ହଉଛି କାମ। ହେଲା, ତାକୁ ଆମେ କାମ କହୁ ବା କାମନା ବୋଲି କହୁ। ଆଉ ମତ୍ସର କଣ? ତା ପୂର୍ବରୁ ପଚାରିଥିଲା କହ ମତ୍ସର, ନା ହୃତ୍ତାପ ମତ୍ସର ସ୍ମୃତଃ। ହୃତ୍ତାପ, ହୃଦୟର ତାପ, ଜଳା, ହୃଦୟରେ ନ ସହିପାରିବା କୁ କଣ କୁହାଯାଏ? ମତ୍ସର। ହେଲା, ଅନ୍ୟକୁ ନିଜ ହୃଦୟରେ ନ ସହିପାରିବା, ତାକୁ ନ ମାନିପାରିବା ଲୋକକୁ କଣ କହିବା ଆମେ? ମତ୍ସର। ବୁଝିହେଲା? ତାହେଲେ ଯୁଧିଷ୍ଠିର ପୁଣି ଯୋଉ ଉତ୍ତର ଦେଲେ ଜିଜ୍ଞାସୁ ପ୍ରଶ୍ନ, ଯକ୍ଷର ଜିଜ୍ଞାସୁ ପ୍ରଶ୍ନ ଗୁଡିକର ଯୁଧିଷ୍ଠିର ଯୋଉ ସମୁଚିତ ଉତ୍ତର ଦେଲେ, ସେ ସମୁଚିତ ଉତ୍ତର ଭିତରେ ଥିଲା ଧର୍ମଜ୍ଞ ବ୍ୟକ୍ତିକୁ ଆମେ ପଣ୍ଡିତ ବୋଲି ଜାଣିବା, ନାସ୍ତିକକୁ ଆମେ ମୂର୍ଖ ବୋଲି କହିବା ବା ମୂର୍ଖକୁ ନାସ୍ତିକ ବୋଲି କହିବା। ସଂସାର ହେତୁ ହଉଛି କାମନା, ଆଉ ହୃଦୟର ଜ୍ୱାଳା ହଉଛି ମତ୍ସର। ହୃଦୟରେ ଅନ୍ୟକୁ ନ ସହିପାରିବା ଯୋଉ, ସେଟାକୁ କଣ କହିବା? ମତ୍ସର। ହେଲା ପିଲାମାନେ, ତାହେଲେ ଆଜି ପାଇଁ ଏତିକି ଶ୍ଲୋକ ଥାଉ, 12 ଶ୍ଲୋକ। ତାପରେ ଆମେ ପୁଣି 13 ଶ୍ଲୋକ ଠାରୁ ପଢିବା। 13 ଶ୍ଲୋକ ଠାରୁ ପିଲାମାନେ ଯୋଉ ଚାରୋଟି କୋଶ୍ଚିନ୍ ପଢିବ, କୋ ମୋଦତେ କିମ୍ ଆଶ୍ଚର୍ଯ୍ୟ କଃ ପନ୍ଥା କା ଚ ବାର୍ତ୍ତିକା, ପ୍ରତ୍ୟେକ ଶ୍ଲୋକ ଗୋଟିଏ ଗୋଟିଏ ପିରିୟଡ ନବ ନିଶ୍ଚିତ ଭାବରେ। ତେଣୁ ଆମେ ଦେଖିକିରି ତାକୁ ପଢିବା। ଏବେ ଆମେ ଆଜି 12 ଶ୍ଲୋକକୁ ସମାପ୍ତ କଲେ। ତୁମେମାନେ ତାକୁ ଲେଖିବ, ପଢିବ, ତା ଭିତରେ ଥିବା ବ୍ୟାକରଣକୁ ଜାଣିବ ଏବଂ ବିଶେଷ କରି ପ୍ରଶ୍ନ ଗୁଡ଼ିକର ଉତ୍ତର ଯୋଉ ସୁନ୍ଦର ଭାବରେ ଦିଆହେଇଛି, ତାକୁ ନିଜ ହୃଦୟରେ ତାକୁ ରଖିବ, କାରଣ ଏଇଟା ସବୁଦିନ ପାଇଁ ଆମର ଦରକାର। ବୁଝିହେଲା? ତାହେଲେ ଆଜି ପାଇଁ ଏଇଠି ରହିବା।